ନିହି ମାନିକି ମା। ଏଇ ପ୍ରଶ୍ନର ଉତ୍ତର ସବୁବେଳେ ବୁଢ଼ୀ ମାଟି ମୋର ହସିକି ଦିଏ। ହଁ ବାବୁ ଭଲରେ ଅଛି, କିନ୍ତୁ ଏଥର ସେ କହିଲା, ଏନା ଅଡ଼େ ନିହି ବାବୁ, ତିନି ମାସ ତା ଦେହ ପୁରା ଥଣ୍ଡା ହାଜିନେ। ଶୀତର ପ୍ରକୋପ ସହି ନ ପାରୁଥିବା ବୁଢ଼ୀ ମାଟି ମୋର ଏଥର କହିଲା, ଶୀତ ଆଉ ସହି ହେଉନି ବାବୁ। କିନ୍ତୁ ସେ ଉତ୍ତରରେ କାହା ପ୍ରତି କୌଣସି ବିରୋଧାଭାସ ନଥିଲା କିମ୍ବା ଆଶା ନଥିଲା। ରାୟଗଡ଼ାକୁ ଚଇତି ଆସିଛି ଠିକ୍ ବର୍ଷେ ପରେ। ଯାନି ଯାତ୍ରାରେ ରାୟଗଡ଼ା ଝୁମି ଉଠିବ 5 ଦିନ ପାଇଁ। ଚାଲନ୍ତୁ ସମସ୍ତେ ଆମ ପ୍ରକୃତ ଡଙ୍ଗର ଈଶ୍ୱରୀ, ଆମ ଦେବୀ, ଆମ ବୁଢ଼ୀ ମା ମାନଙ୍କୁ ଟିକେ ଶୀତ ପ୍ରକୋପରୁ ବଞ୍ଚାଇବା, ନିଜ ସାମର୍ଥ୍ୟରେ ଖୁସି ଦେବା।